କାଶତଣ୍ଡିର ଫୁଲେ ଫୁଲେ ଅଶିଣ ଆସିଛି। ଗାଁଠୁ ସହର ଯାଏ ଏବେ ଖୁସିର ପସରା ମେଲିଛି। ଆଉ ୟାରି ଭିତରେ ଚଳଚଞ୍ଚଳ ହେଇ ଉଠିଛି ପୁରପଲ୍ଲୀ। ସବୁଠି ଦେଖିବା ପାଇଁ ମିଳୁଛି ଭିଡ଼। ସବୁଠି ସାଜସଜ୍ଜା ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଚାଲିଛି। ସତେ ଯେମିତି ଏ ଧରାପୃଷ୍ଠିକୁ ମା ବିଜେ କରୁଛନ୍ତି। ଆଉ କିଛି ଦିନ ପରେ ଚଳଚଞ୍ଚଳ ସହିତ ଶଙ୍ଖ ଧ୍ୱନି ଘଣ୍ଟ ନାଦରେ କମ୍ପି ଉଠିବ ଏ ସମଗ୍ର ପୃଥିବୀ। ଉଲ୍ଲାସ ଆନନ୍ଦରେ ସମସ୍ତ ଆବାଳ ବନିତା ବୃଦ୍ଧ ଚାହିଁ ବସିଛନ୍ତି ସେଇ ମାଙ୍କ ଅପେକ୍ଷାକୁ, ସେଇ ମାଙ୍କ ବାଟକୁ। ତେବେ ଏହି ପାର୍ବଣ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ शुभेच्छा और शुभकामना जनाऊँ। जय जगन्नाथ।